ନମସ୍କାର। ଆଜି ନଭେମ୍ବର ମାସ 14 ତାରିଖ, ଗୁରୁବାର। ଆଜିର ସୁବିଚାର: ସମ୍ମାନ ବିନା ଜୀବନରେ ଯୋଗ୍ୟତାର ମାନେ କିଛି ନାହିଁ। ତେଣୁ ନିଜ ସମ୍ମାନ ହାନି ହେବା ଭଳି କର୍ମ କରିବା ଠାରୁ ଦୂରେଇ ରହିବା ଭଲ। ଯୁକ୍ତିଠାରୁ ନୀରବତା ଭଲ। ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳାଇ ଦେବା ଭଲ। ଆଉ ସ୍ୱାର୍ଥବାଦୀ ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ଅନେକ ଭଲ। ମନୁଷ୍ୟ କର୍ମାଚରଣ ନ କରି ନିଷ୍କର୍ମତା ବା ଯୋଗନିଷ୍ଠା ପାଇ ପାରେ ନାହିଁ କି କେବଳ କର୍ମ ତ୍ୟାଗ କରି ସିଦ୍ଧି ପାଇପାରେ ନାହିଁ। ଆମ ବୁଦ୍ଧି ଯେ ପର୍ଯ୍ୟନ୍ତ ମୋହରୂପକ ପଙ୍କକୁ ଅତିକ୍ରମ ନ କରିଛି, ସେ ପର୍ଯ୍ୟନ୍ତ ବୈରାଗ୍ୟ ସ୍ୱପ୍ନ ତୁଲ୍ୟ ଅଟେ। ଅଜବ ପରା ଜୀବନ ଏଠି ଗଜବ ତାର ଦଶା। ଅନ୍ୟର ପାଇଁ କଷଣ ଭୋଗେ ନିତି ସେ ଖାଏ ଧୋକା। ଯେତେବେଳେ କେହି ତୁମର ପ୍ରଶଂସା କରନ୍ତି, ତୁମର ଗର୍ବକୁ ନିୟନ୍ତ୍ରଣରେ ରଖ। ଯୁଗ ବଦଳିଗଲାଣି, ଏବେ ନିଜ ଚିନ୍ତାଧାରା ବଦଳେଇ ଦିଅ। ଜୀବନ ରାସ୍ତାରେ ଆଗକୁ ଗଲାବେଳେ ଟିକେ ପଛକୁ ଚାହିଁକି ଦେଖ, ଭୁଲ ରାସ୍ତାରେ ଯାଉନ ତ? ନଚେତ୍ ଅନୁତାପ ହିଁ ସାର ହେବ। ଏ ସଂସାରରେ ସବୁଠାରୁ ଭ୍ୟାଲୁଏବୁଲ୍ ତରଳ ପଦାର୍ଥ ହେଉଛି ଲୁହ। ଆଉ ଯେଉଁଥିରେ କେବଳ 1% ଜଳ, ବାକି 99% ଭାବାବେଗ ରହିଥାଏ। ତେଣୁ କାହା ଆଖିରେ ଲୁହ ଦେବା ପୂର୍ବରୁ 100 ଥର ଭାବି ଦେଖ, ତୁମେ କାହା ଭାବନା ସହିତ ଖେଳୁନା ତ? ମଣିଷ ହୃଦୟ ହେଉଛି ଗୋଟିଏ ନ୍ୟାୟାଳୟ, ଯେଉଁଥିରେ ପରମେଶ୍ୱର ନ୍ୟାୟାଧୀଶ ହୋଇ ଉପସ୍ଥିତ ରହନ୍ତି। ଏଣୁ ମନୁଷ୍ୟ ବିବେକଶୀଳ ହୋଇ ସମସ୍ତ କର୍ମ କରି କୁକର୍ମଠାରୁ ଦୂରେଇ ରହିବା ଉଚିତ। ମନୁଷ୍ୟ ନିଜର ପାପ ଦୃଷ୍ଟି ଯୋଗୁଁ ଦୁନିଆରେ ଥିବା ସାଧୁ ସନ୍ଥଙ୍କୁ ଦେଖିପାରେ ନାହିଁ। ମନୁଷ୍ୟ ସତ୍ ଚିନ୍ତା କରି ନିଜେ ସାଧୁ ହେବା ପାଇଁ ଚେଷ୍ଟା କଲେ ସର୍ବତ୍ର ସାଧୁ ସନ୍ଥମୟ ହିଁ ଦେଖାଯିବ। ମନୁଷ୍ୟ ଚେୟାର ଟେବୁଲ ଉପରେ ବସି ପୂଜା ପାଠ କଲେ ପୁଣ୍ୟଫଳ ମିଳେ ନାହିଁ। ନିଜର ସ୍ଥାପିତ ପୂଜାସ୍ଥଳୀରେ ଆସନ ବିଛାଇ, ଧୂପ ଜଳାଇ, ପବିତ୍ରତାର ସହିତ ମନକୁ ଏକାଗ୍ର କରି ନିଜର ଇଷ୍ଟ ମନ୍ତ୍ର ଜପ କଲେ ସୁଫଳ ମିଳେ। ମନେ ରଖ, ବିଶ୍ରାମର ଅଭାବରେ କ୍ଳାନ୍ତି, ମୁଣ୍ଡବ୍ୟଥା ଓ ଦୁଶ୍ଚିନ୍ତା ଆସେ। ସେଇଥିପାଇଁ ଗାଢ଼ ନିଦ୍ରାରେ ଶୁଅନ୍ତୁ। ଗଭୀର ନିଦ ହେଲେ ମନୁଷ୍ୟର ସମସ୍ତ ବ୍ୟଥା ଦୂର ହୋଇ ମାନସିକ ଶାନ୍ତି ମିଳେ। ଈଶ୍ୱର ବିଶ୍ୱାସୀ ହୋଇଗଲେ ଗାଢ଼ ନିଦ ଆସିବ। ନିଜେ କରିଥିବା ପାପ ଓ କୁକର୍ମକୁ ସର୍ବସାଧାରଣରେ ପ୍ରକାଶ କରିପାରିଲେ ମୁକ୍ତିର ଦ୍ୱାର ଖୋଲିଯାଏ। ଶୁଭ ସକାଳ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।